ବର୍ଷ ତଳର କାହାଣୀ। ସୋନପୁର ନାମକ ଏକ ଛୋଟ ଗାଁ ଥିଲା। ଏଠି ରାତି ହେଲେ ଅଦୃଶ୍ୟ ଆଲୋକ ଝକମକ କରେ। ଲୋକମାନେ କୁହନ୍ତି ଏଠାକୁ ରାତିରେ ପରୀମାନେ ଆସନ୍ତି। ଗାଁର ଏକ ଅନାଥ ଝିଅ, ନାଁଟି ତାର ମେଘା। ପରୀମାନଙ୍କୁ ଦେଖିବାକୁ ତାର ଭାରି ଇଚ୍ଛା। ଦିନେ ସେ ଖେଳୁଥିଲା ବେଳେ ଏକ ଗଛ ଦେଖିଲା। ଗଛ ଉପରେ ଏକ ମଣି ଝଟମଟ କରୁଥିଲା। ଆରେ, ଏଇଟା ମଣି ନା କ'ଣ? କ'ଣ ଏ ମଣିକୁ ଅନ୍ୟ ଲୋକମାନେ କେହି ଦେଖିପାରୁନାହାନ୍ତି? ମଣିଟି ବେଶ୍ ଝଟମଟ କରୁଛି ତ। ସେ ମଣିଟିକୁ ଆଣି ହାତରେ ଧରିଲା। ମେଘା, ତୁମ ହୃଦୟ ବହୁତ ଶୁଦ୍ଧ। ଏ ମଣିକୁ ତୁମେ ହିଁ ସୁରକ୍ଷିତ ରଖିପାରିବ। ଏହାକୁ ତୁମେ ତୁମ ପାଖରେ ରଖ। ଏହାଦ୍ୱାରା ତୁମେ ଲୋକମାନଙ୍କର ଭଲ କରିପାରିବ। ମୁଁ ତୁମକୁ ଏକ ଶକ୍ତି ଦେଉଛି। ସେ ମଣିର ଆଲୋକ ଯେଉଁଠି ତୁମେ ପକାଇବ, ସେଠି ସବୁ ଦୁଃଖ ହଟିଯିବ। ଏମିତି କିଛି ଦିନ ବିତିଗଲା। ମେଘା ମଣି ବଳରେ ନିଜର ଓ ଦୁଃଖୀ ଲୋକମାନଙ୍କର ଅନେକ ଦୁଃଖ ମେଣ୍ଟାଇଲା। କିନ୍ତୁ ଆଲୋକ ଯେଉଁଠି ଥାଏ, ସେଠି ଅନ୍ଧକାର ମଧ୍ୟ ଜନ୍ମ ନିଏ। ହଠାତ୍ ଦିନେ ଏକ ଶକ୍ତିଶାଳୀ ଅସୁରୀ ଆସିଲା। ନାଁ ତାର ଥିଲା କାଳିନୀ। ସେ ଜାଣିବାକୁ ପାଇଲା ଯେ ମେଘା ନାଁର ଏକ ଝିଅ ପାଖରେ ଏକ ଶକ୍ତିଶାଳୀ ମଣି ରହିଛି। ଏହି ମଣିକୁ ନିଜ ହାତକୁ ଆଣିବାକୁ ଚାହିଁଲା, କାରଣ ଏହି ମଣି ଦ୍ୱାରା ସେ ଅମର ହୋଇପାରିବ। ହା ହା ହା, ଏହି ଛୋଟ ଝିଅ ମେଘା ମୋ ସାମ୍ନାରେ କିଛି ନୁହେଁ। ମୁଁ ଏ ମଣିକୁ ନିଶ୍ଚୟ ହସ୍ତଗତ କରିବି। ଦିନେ ରାତିରେ ମେଘା ଶୋଇଥିଲା ବେଳେ ମଣିକୁ କାଳିନୀ ଯାଇ ଚୋରି କରି ଆଣିଲା। ଆରେ, ମୋ ମଣି କୁଆଡ଼େ ଗଲା? ମୋ ମଣିକୁ କିଏ ନେଇଗଲା? ହେ ପ୍ରଭୁ, ମୋ ମଣି କୁଆଡ଼େ ହଜିଯାଇଛି। ମୁଁ ଏବେ କ'ଣ କରିବି? ପରୀମା, ମୋତେ ଦେଖାଦିଅ। ପରୀମା, ମୋତେ ଦେଖାଦିଅ। ମୋ ମଣିକୁ କିଏ ଚୋରି କରି ନେଇଯାଇଛି। ମୁଁ ଶୋଇଥିଲା ବେଳେ ମୋ ମଣି ଚୋରି ହେଇଯାଇଛି। ମୋତେ ଦେଖାଦିଅ ପରୀମା, ମୋତେ ଜଲ୍ଦି ଦେଖାଦିଅ। ମେଘା, ବ୍ୟସ୍ତ ହୁଅ ନାହିଁ। ତୋ ମଣିକୁ ଏକ ଶକ୍ତିଶାଳୀ ଅସୁରୀ କାଳିନୀ ଚୋରି କରି ନେଇଛି। ସେ ଅମର ହବାକୁ ଚାହୁଁଛି। ତତେ ତାଠାରୁ ଯେମିତି ବି ହଉ ସେ ମଣିକୁ ଆଣିବାକୁ ପଡ଼ିବ। ମେଘା କିଛି ସମୟ ନୀରବ ହୋଇ ବସିଲା ଆଉ ଉପାୟ ପାଞ୍ଚିବାର ଲାଗିଲା। ତାପରେ ବାହାରିଲା କାଳିନୀକୁ ଭେଟିବାକୁ। ବାପରେ, କେତେ ଭୟଙ୍କର ଜଙ୍ଗଲ ହେଇଛି! ବାଘ ଭାଲୁଙ୍କ ଗର୍ଜନ ବି ଶୁଭୁଛି। ମୋତେ ଭାରି ଡର ଲାଗୁଛି। ଭଗବାନ, ମୋତେ ସାହା ହୁଅ। ଭଗବାନ, ମୋତେ ସାହା ହୁଅ। ଏତେ ଦିନ ପରେ ମଣିଷ ମାଂସ ଆଜି ଟିକେ ମୋ ପାଟିରେ ବାଜିବ। ବାଘ ଭାଇ, ମୋ ରାସ୍ତା ରୋକ ନାହିଁ। ବାଘ ଭାଇ, ମୋ ରାସ୍ତା ରୋକ ନାହିଁ। ମୁଁ ଆଜି ଅସତ୍ କାମକୁ ରୋକିବାକୁ ଯାଉଛି। ଦୁଷ୍ଟ କାଳିନୀ ପରିମଣି ଚୋରି କରି ନେଇଛି। ମୋତେ ରାସ୍ତା ଛାଡ଼ ବାଘ ଭାଇ। ଆଜି ମୋତେ ଯେମିତି ବି ହଉ ପରିମଣି ଆଣିବାକୁ ହେବ, ନହେଲେ ସେ ଦୁଷ୍ଟ ସବୁ କିଛି ନଷ୍ଟ କରିଦେବ। ଠିକ ଅଛି, ତୁ ସତ୍ ପଥରେ ଅଛୁ। ସମାଜର ମଙ୍ଗଳ ପାଇଁ ତୁ କିଛି କରିବାକୁ ଚାହୁଁଛୁ। ମୁଁ ତତେ ବାଧା ଦେବି ନାହିଁ। ଯା, ପରିମଣି ତୁ ନିଶ୍ଚୟ ନେଇକି ଆସିବୁ। ତୋ ଭିତରେ ଥିବା ସତ୍ ଚେଷ୍ଟା ଏହା ପ୍ରମାଣ କରିଦଉଛି। ବାଘ ଭାଇ ପାଖରୁ ତ ବଞ୍ଚିଗଲି। ଏବେ ମୋତେ ଯେମିତି ବି ହଉ ସେ ଦୁଷ୍ଟ କାଳିନୀ ପାଖରୁ ସେ ମଣି ଆଣିବାକୁ ପଡ଼ିବ। ବାପରେ, ଏ ଘରକୁ ଦେଖିଲେ ଏତେ ଡର ଲାଗୁଛି। କାଳିନୀ ରାକ୍ଷସୀ କେଡ଼େ ଭୟଙ୍କର ହୋଇନଥିବ ଯେ! ଯାହା ବି ହେଇଯାଉ, ମୁଁ ସେ ମଣିକୁ ଖରାପ କାମରେ କେବେ ବି ବ୍ୟବହାର କରିବାକୁ ଦେବିନି। ମୋତେ ମଣିକୁ ତାଠାରୁ ଯେମିତି ବି ହଉ ଆଜି ଆଣିବାକୁ ପଡ଼ିବ। ପ୍ରଭୁ, ମୋତେ ସାହା ହୁଅ। ଏ ବିପଦରୁ ମୋତେ ରକ୍ଷା କର। ପ୍ରଭୁ, ମୋତେ ରକ୍ଷା କର। ମୁଁ ତାକୁ ମୋ ଶକ୍ତି ବଳରେ ନୁହଁ, ମୋ ବୁଦ୍ଧି ବଳରେ ପରାସ୍ତ କରିବି। ଏମିତି କହି କହି ମେଘା ଯାଇ ପ୍ରବେଶ କଲା କାଳିନୀର ଗୃହ ଭିତରେ। ଗୃହ ଭିତରେ ଥିବା ସବୁ କକ୍ଷକୁ ମେଘା ଯାଇ କାଳିନୀକୁ ଖୋଜିବାରେ ଲାଗିଲା। ଆରେ, ଏ କକ୍ଷ ଗୁଡ଼ାକ ତ ମୁଁ ସବୁ ଖୋଜି ସାରିଲିଣି, କାଳିନୀ ତ କାଇଁ ମୋତେ ଏଠି ଦିଶୁନାହିଁ। କୁଆଡ଼େ ଗଲା ସେ ଦୁଷ୍ଟ କାଳିନୀ? କୋଉଠି ଲୁଚି ରହିଛି ଯେ? ଏଇ ଗୃହର ଏଇଟା ଶେଷ କକ୍ଷ। ଯାଏ ଏଇଠି ଦେଖେ, ନିହାତି ଏଇଠି କାଳିନୀ ଥିବ। ମେଘା ଯାଇ ଗୃହ ଭିତରେ ପ୍ରବେଶ କରି ଦେଖେ ତ କାଳିନୀ ନିଘୋଡ଼ ନିଦରେ ଶୋଇଯାଇଛି। ମଣିଷ ଶରୀରର ବାସ୍ନା ପାଇ କାଳିନୀର ହଠାତ୍ ନିଦ ଭାଙ୍ଗିଗଲା, ଆଉ ସେ ଉଠି ଗର୍ଜନ କରିବାକୁ ଲାଗିଲା। ଏ ଝିଅ, ତୁ କାହିଁକି ଏଠାକୁ ଆସିଛୁ? ସେ ମଣି ମୁଁ ଆଉ କେବେ ବି ତତେ ଦେବି ନାହିଁ। ମୁଁ ଏ ମଣି ବଳରେ ଆଜି ଅନେକ ଧନ ସମ୍ପତ୍ତି ମୋ ପାଖରେ ରଖିପାରିଛି। ସବୁ ଅସୁର ମାନେ ମତେ ଡରୁଛନ୍ତି। ମୁଁ ଅସୁର ଆଉ ମଣିଷ ମାନଙ୍କର ରାଣୀ ହେଇଯାଇଛି। ଏ ମଣି ଯେତେ ଦିନ ଯାଏ ମୋ ପାଖରେ ରହିବ, ସେତେ ଦିନ ଯାଏ ମୁଁ ବଞ୍ଚିବି, ଆଉ ମୁଁ ଅମର ରହିବାକୁ ଚାହେଁ। ମୁଁ ତତେ ଏ ମଣି କେବେ ବି ଦେବି ନାହିଁ। ଚାଲିଯା ଏଠୁ, ତୁ ଚାଲିଯା, ନଚେତ ମୁଁ ତୋ ଶରୀରରୁ ତୋ ପ୍ରାଣକୁ ଅଲଗା କରିଦେବି। ନାଇଁ ନାଇଁ, ମୋତେ ମାର ନାହିଁ। ମୋର କେତେ ଶକ୍ତି ଯେ ମୁଁ ତୁମଠାରୁ ସେ ମଣି ଛଡ଼େଇ ନେବି? ମୁଁ ତ ବାସ୍ ତୁମକୁ ସେ ମଣିର କିଛି ଗୁପ୍ତ ଶକ୍ତି ବିଷୟରେ ଜଣେଇବାକୁ ଆସିଥିଲି, ଯାହା ମୋତେ ପରୀ ରାଇଜର ରାଣୀ କହିଯାଇଥିଲେ। ଆଚ୍ଛା, ତୁ ମତେ ଡରୁଛୁ ଆଉ ସମ୍ମାନ ବି କରୁଛୁ, ଆଉ ଏ ମଣିର ଗୁପ୍ତ ରହସ୍ୟ ବିଷୟରେ ମତେ ଜଣାଇବା ପାଇଁ ବି ଆସିଛୁ। ଏହା ଦେଖି ମୁଁ ଅତ୍ୟନ୍ତ ଖୁସି ହେଲି, ଆଉ ଏ ମଣିଟି ମୁଁ କେବଳ ତୋ ପାଇଁ ହିଁ ପାଇପାରିଛି। ଶୁଣ ଝିଅ, ତୋର ଯଦି କେବେ ବି କିଛି ଦୁଃଖ ଆସେ କିମ୍ବା ତୋ ପାଖରେ କେବେ ଧନ ସମ୍ପତ୍ତିର ଅଭାବ ହୁଏ, ତୁ ଆସି ମତେ ଦେଖା କରିବୁ। ମୁଁ ତୋର ସବୁ ଦୁଃଖ ଏ ମଣି ସାହାଯ୍ୟରେ ଦୂର କରିଦେବି। ଏବେ କହ ମତେ, ଏ ମଣିର ଆଉ କି ଗୁପ୍ତ ରହସ୍ୟ ରହିଛି? ଏଇ ମଣିର ଗୁପ୍ତ ରହସ୍ୟ ହେଉଛି, ଏ ମଣି ମୃତ ଲୋକଙ୍କୁ ଜୀବନ୍ତ କରିଦିଏ। ଆଉ ମୁଁ ଶୁଣିଛି ଦୁଷ୍ଟ ମଣିଷ ମରିଗଲା ପରେ ନର୍କକୁ ଯାଆନ୍ତି, ଆଉ ନର୍କର ରାଜା ଦୁନିଆର ସବୁଠାରୁ ଶକ୍ତିଶାଳୀ। ନର୍କର ରାଜାକୁ କେହି କେବେ ପରାଜିତ କରିପାରି ନାହାନ୍ତି, କାରଣ ମରିଗଲା ପରେ ନର୍କପୁରୀରୁ ଆଉ କେହି କେବେ ବାହାରକୁ ଆସିପାରେ ନାହିଁ। ନର୍କ ରାଜାର କବଳରେ ସବୁଦିନ ପାଇଁ ବନ୍ଦୀ ହୋଇ ରହିଯାଏ। ପୃଥିବୀ ଲୋକରେ ସିନା ସମସ୍ତଙ୍କୁ ପରାଜିତ କରିଦେଲ, ହେଲେ କେବେ ନର୍କର ରାଜାକୁ ପରାସ୍ତ କରିପାରିବନି। ତୁମେ ଚାହିଁଲେ ନର୍କର ରାଜାକୁ ପରାସ୍ତ କରି ଏ ମଣି ବଳରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସୁରୀ ହୋଇପାରିବ। ତୁମକୁ ନର୍କକୁ ଯାଇ ନର୍କର ରାଜାକୁ ପରାସ୍ତ କରିବାକୁ ହବ। ମେଘା, ତୁ ଠିକ କହିଛୁ। ମୁଁ ହିଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସୁରୀ। ଏ ବିଷୟରେ ସମସ୍ତଙ୍କୁ ଜ୍ଞାତ ରହିବା ନିହାତି ଆବଶ୍ୟକ, ନଚେତ ମତେ ନର୍କରେ ରହୁଥିବା ଲୋକମାନେ କେବେ ବି ଡରିବେନି। ନର୍କର ରାଜାକୁ ମୋ ଠାରୁ ବି ଅଧିକ ଶକ୍ତିଶାଳୀ ଭାବିବେ। ମତେ ନର୍କକୁ ଯାଇ ନର୍କର ରାଜାକୁ ପରାସ୍ତ କରି ଆସିବାକୁ ହବ। କହ ମତେ, ନର୍କକୁ ମୁଁ କେମିତି ଯିବି? ତୁମକୁ ପ୍ରଥମେ ମରିବାକୁ ପଡ଼ିବ। ବିନା ମରଣରେ ନର୍କକୁ ଆଜି ଯାଏ କେହି କେବେ ଯାଇପାରି ନାହାନ୍ତି। ତୁମ ପାଖରେ ତ ମଣି ଅଛି। ନର୍କର ରାଜାକୁ ପରାସ୍ତ କରିବା ପରେ ସେ ମଣି ସାହାଯ୍ୟରେ ତୁମେ ନିଜକୁ ପୁଣି ଜୀବିତ କରାଇଦେବ, ଆଉ ପୁଣି ପୃଥିବୀ ଲୋକକୁ ଫେରି ଆସିବ। ଏହା ଶୁଣି ପାଖରେ ଥିବା ଖଣ୍ଡା ଆଣି କାଳିନୀ ନିଜ ବେକକୁ କାଟିଦେଲା, ଆଉ ସେଥିରେ ମୃତ୍ୟୁବରଣ କଲା। ମେଘା କାଳିନୀ ହାତରୁ ଖସି ପଡ଼ିଥିବା ମଣିକୁ ଆଣିଲା ଆଉ ନିଜ ପାଖରେ ରଖିଲା। କାଳିନୀର ଲୋଭ ଅହଙ୍କାର ତାକୁ ଆଜି ମୃତ୍ୟୁ ମୁଖରେ ପହଞ୍ଚାଇ ଦେଲା।